ନମସ୍କାର, ଓଡ଼ିଆ ନ୍ୟୁଜ୍ ସରକାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଆଜି ଜୁଲାଇ ମାସ 26 ତାରିଖ ଶନିବାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଖବର। ଯଦିଓ ଆପଣମାନେ ଭିଡ଼ିଓକୁ ପ୍ରଥମ କରିକି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର, ମାଳଦ୍ୱୀପକୁ ନେଇ ନୂଆ ଘୋଷଣା କଲେ ପିଏମ୍ ମୋଦି। 4850 କୋଟି ଟଙ୍କାର ଋଣ ପ୍ରଦାନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଳଦ୍ୱୀପ ଗସ୍ତ ସମୟରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ କୂଟନୈତିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ମାଳଦ୍ୱୀପକୁ 4850 କୋଟି ଟଙ୍କା, 565 ନିୟୁତ ଡଲାର ମୂଲ୍ୟରେ ଏକ ନୂତନ ଋଣ ସୁବିଧା, ଲାଇନ୍ ଅଫ୍ କ୍ରେଡିଟ୍ ପ୍ରଦାନ କରିବାକୁ ଘୋଷଣା କରିଛି। ଏହି ସୁବିଧା ମାଳଦ୍ୱୀପର ସୁବିଧା ଏବଂ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ସମର୍ଥନ କରିବ ବୋଲି ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ ଭୁଶୁଡ଼ି ସାତ ମୃତ, 29ରୁ ଅଧିକ ଆହତ। ରାଜସ୍ଥାନର ଝାଲବାଡ଼ ଜିଲ୍ଲା ସ୍ଥିତ ପିପିଲୋଡ ଗ୍ରାମରେ ଏକ ପ୍ରାଥମିକ ସ୍କୁଲ ଛାତ ଭୁଶୁଡ଼ି ପଡ଼ିଛି। ଫଳରେ ସାତ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 29ରୁ ଅଧିକ ଜଣଙ୍କ ଆହତ ହୋଇଛନ୍ତି। ପିଲାମାନେ ଶ୍ରେଣୀ ଗୃହରେ ଥିବାବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଲା। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ସାତ ଜଣ ଛାତ୍ରୀଙ୍କୁ ଜୀବିତ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଯୋଜନା। ନୂଆପଡ଼ା ଜିଲ୍ଲାରେ 944 ଜଣଙ୍କୁ ମିଳିଲା ଅତ୍ୟାଧୁନିକ ଚିକିତ୍ସା। ନୂଆପଡ଼ା ଜିଲ୍ଲାର ଦୂରଦୂରାନ୍ତରେ ରହୁଥିବା ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ଶିବିରରେ 944 ଜଣ ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି କଟକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି କଟକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ସମ୍ଭାବ୍ୟ ଜଳବନ୍ଦୀ ଅବସ୍ଥାର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ। ଆସନ୍ତାକାଲି ଜିଲ୍ଲାର ସବୁ ସରକାରୀ ଅଫିସ ଖୋଲା ରହିବ। ସବୁ ଅଧିକାରୀ କର୍ମଚାରୀ ଅଫିସରେ ଉପସ୍ଥିତି ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଏବେ ବିନା ସିସିଟିଭିରେ ଔଷଧ ବିକ୍ରି ମନା। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ଔଷଧର ଅବୈଧ ବିକ୍ରୟ ଏବଂ ବଢୁଥିବା ନିଶା ବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀର ପ୍ରତ୍ୟେକ ଔଷଧ ଦୋକାନରେ ଏବେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଇବା ଉଚିତ।